ତାପରେ ପ୍ରତି ମାସରେ 10,000 କିଲୋମିଟର। ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇ କୋଉଠୁ ଆସିଥିଲେ? ଗଞ୍ଜାମ ଆସିଥିଲେ। ଭାଇ କେମିତି କଣ ଲାଗିଲେ? ଭାଇ ଆପଣ ଯୋଉ ଆଗରୁ 5-7 ଖଣ୍ଡ ଗାଡି ନେଇଛନ୍ତି, ଆପଣଙ୍କ ସବୁ ପେପର ତ ଟାଇମ୍ ହେଇଯାଇଛି ତ? ଆଉ ଏବେ ଯୋଉ ଗାଡି ଆପଣ ନେଲେ କେତେ କଣ ଖୁସି ଅଛନ୍ତି? ଭାଇ ଗାଡ଼ିର କାଗଜପତ୍ର ଅପଡେଟ୍ ତ? ସବୁ ଓକେ ତ? ନା କଣ କହୁଛନ୍ତି? ଗାଡ଼ି ଫାଡ଼ି ସବୁ ରେଡି ତ? ଆଉ କଣ କହୁଛନ୍ତି କୁହନ୍ତୁ? ଆଜ୍ଞା ଆଜ୍ଞା, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା ମୋବିଲ ବେଶୀ ଧୋଇବେନି, ଯେତିକି ଆପଣ ମୋବିଲ ଧୋଇଦେବେ। ଆଉ ଆପଣ କଣ କରିବେ, ଗାଡ଼ିର ନିୟମ ଆପଣ ଜାଣିଛ ନା ନାହିଁ? ମୁଁ ଆପଣଙ୍କୁ କହୁଛି, ଗାଡ଼ିର ଚକାଟା 3 ମାସ ସୁଦ୍ଧା ପୋର ପଡ଼ିଯିବ। ଗ୍ୟାରେଣ୍ଟି ନେଇଗଲେ ପଙ୍କଜ ମୁଁ ଜାଣିଛି ପୋର ପଡ଼ିଯିବ, ଖାଇବନି, ଚକା ଟିକେ ବେଣ୍ଡ ହୁଏ, ଗାଡ଼ି ବେଣ୍ଡ ହୁଏ।